ମୁଁ ଜାଣେ ନା ତୁମେ କ'ଣ କରୁଥିବ, କାହିଁକି ତୁମେ ମୋ ସହିତ କଥା ହେଉନାହ। ସେବେଠାରୁ ତୁମେ ଯାଇଛ ଯେ ଆଉ ଉତ୍ତର ନାହିଁ ତୁମର। ତୁମେ କ'ଣ ସତରେ ମୋତେ ଭୁଲିଗଲ? ତୁମର ଟିକିଏ ବି ମନେ ପଡ଼ୁନାହିଁ ମୋ କଥା। ମୁଁ ପ୍ରଥମରୁ ଜାଣିଥିଲି କି ମୁଁ ତୁମ ପାଇଁ କିଛି ବି ନୁହଁ, କିନ୍ତୁ ମୁଁ ଚେଷ୍ଟା କରୁଥିଲି ତୁମ ଭିତରେ ଟିକିଏ ଜାଗା ପାଇବା ପାଇଁ। ତୁମେ ମୋ ସହିତ କଥା ନହେଲେ ଯେତିକି କଷ୍ଟ ହୁଏ ତାଠାରୁ ଅଧିକ କଷ୍ଟ ହୁଏ ତୁମେ ଅନଲାଇନ୍ରେ ଥାଇ ମଧ୍ୟ ମୋ ସହିତ କଥା ନ ହେବା। ମୁଁ ଜାଣିଛି ତୁମର କୌଣସି ମତଲବ ନାହିଁ ମୋ ସହିତ। ତୁମର ଯେବେ ମନ କରୁଥିଲା ତୁମେ କଥା ହେଇଯାଉଥିଲ ହସିକି। କାହିଁକି ମୁଁ ତୁମ ଉପରେ ରାଗି ପାରୁନାହିଁ? କାହିଁକି ତୁମକୁ ମୋ ନିଜ ଭିତରୁ ବାହାର କରିପାରୁନାହିଁ? ତୁମଠାରୁ ଭଲ କ'ଣ ଆଉ କେହି ନାହିଁ? ନା ତୁମଠାରୁ ସୁନ୍ଦର ଆଉ କେହି ନାହିଁ? ଅଛନ୍ତି, କିନ୍ତୁ ତୁମକୁ ହୃଦୟରୁ ବାହାର କରିବି କେମିତି? ଆଉ କାହାକୁ ଏତେ ଭଲ ପାଇବି କେମିତି? ତୁମକୁ ବହୁତ କିଛି କହିବାର ଅଛି, କିନ୍ତୁ ତୁମେ ମୋ ସହିତ କଥା ହିଁ ହେଉନାହ। ମୁଁ ଜାଣିପାରୁନାହିଁ ତୁମେ କାହିଁକି ମୋ ସହିତ କଥା ହେଉନାହ। କାରଣ ଯାହା ବି ହେଇଥାଉ ନା କାହିଁକି ମୁଁ ତୁମ ଡିସିସନକୁ ସମ୍ମାନ ଦେବି। ମୁଁ କାରଣ ବି ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ପାଇଲିନି। କଷ୍ଟ ସେତିକି ବେଳେ ହୋଇଥାଏ ଯେତେବେଳେ ଜଣେ ନିଜର ଭାବୁଥିବା ଲୋକଟି ମନକୁ କଷ୍ଟ ହେଲା ଭଳି କଥା କହିଥାଏ। ତୃଷା ମୃଗଟିଏ ଯେମିତି ନିଜର ତୃଷା ମେଣ୍ଟାଇବା ପାଇଁ ପାଣି ଭାବି ମରିଚିକା ପଛରେ ଗୋଡ଼ାଇଥାଏ, ଠିକ୍ ସେମିତି ମୁଁ ବି ଆଜି ଟିକିଏ ଖୁସି ପାଇବା ପାଇଁ ଏଣେ ତେଣେ ଦୌଡ଼ି ବୁଲୁଛି।